ଆମେରିକାରୁ ପାକ୍ ପିଏମ୍ ଇମ୍ରାନ୍ ଖାନ୍ଙ୍କୁ ଆଣିଥିବା ସାଉଦି ପ୍ରିନ୍ସଙ୍କ ସ୍ୱତନ୍ତ୍ର ବିମାନରେ କୌଣସି ତ୍ରୁଟି ନଥିଲା। ପ୍ରକୃତରେ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ ତାଙ୍କର ସେହି ଭୁଲ ପାଇଁ ଦଣ୍ଡ ଦିଆଯାଇଥିଲା ଯାହାକି ସେ ଆମେରିକା ଗସ୍ତ ଅବସରରେ କରିଥିଲେ। କ'ଣ ଏହି ପୁରା ମାମଲା ଏବଂ କ'ଣ ହୋଇଥିଲା ଏଥିରେ, ତାହା ଜାଣିବା ପାଇଁ ଆସନ୍ତୁ ଦେଖି ନେବା ଏହି ରିପୋର୍ଟଟି। ପାକିସ୍ତାନର ଅବସ୍ଥା ଓ ତାର ମନ୍ଦ ଉଦ୍ଦେଶ୍ୟକୁ ସମଗ୍ର ବିଶ୍ୱ ବେଶ ଭାବେ ପରିଚିତ ହୋଇସାରିଲାଣି। ଇସଲାମିକ ଦେଶଗୁଡ଼ିକ ମଧ୍ୟରେ ବି ପାକିସ୍ତାନର ଗୁମର ଏବେ ଖୁବ୍ ଭଲ ଖୋଲିବାରେ ଲାଗିଛି। ଆଉ ବିଳମ୍ବରେ ହେଲେ ବି ପାକିସ୍ତାନକୁ ମଜା ଚଖାଇବାକୁ ଇସଲାମିକ ଦେଶଗୁଡ଼ିକ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପାକିସ୍ତାନର ଏକ ଖବରକାଗଜ ଫ୍ରାଇଡେ ଟାଇମ୍ସର ଏକ ରିପୋର୍ଟରେ ଏହାର ଖୁଲାସା ହୋଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ସାଉଦି ରାଜ ପରିବାରର ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ପାକ୍ର ଚାଲବାଜିରେ ନାରାଜ ଥିବା ପ୍ରିନ୍ସ ବିମାନକୁ ଫେରାଇ ଆଣିଥିଲେ। ଏହି ବିମାନ ନ୍ୟୁୟର୍କରୁ ଇମ୍ରାନ୍ଙ୍କୁ ପାକିସ୍ତାନ ନେଇଯାଉଥିଲା। ବିମାନ ଛଡ଼ାଇ ନିଆଯିବା ପରେ ଇମ୍ରାନ୍ ବାଣିଜ୍ୟିକ ବିମାନରେ ପାକିସ୍ତାନ ଫେରିଲେ। ସାଉଦି ପ୍ରିନ୍ସ ଇମ୍ରାନ୍ଙ୍କଠାରୁ ପ୍ଲେନ୍ କାହିଁକି ଛଡ଼ାଇ ନେଲେ ତାହା ତ କହିବୁ, ତେବେ ତା ପୂର୍ବରୁ ଜାଣିନିଅନ୍ତୁ ଇମ୍ରାନ୍ଙ୍କୁ ପ୍ଲେନ୍ କିପରି ମିଳିଥିଲା। ପ୍ରକୃତରେ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ହିଁ ଖୁଦ୍ ବନ୍ଧୁତା ଦୃଷ୍ଟିରୁ ଆମେରିକା ଗସ୍ତ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କୁ ନିଜର ସ୍ୱତନ୍ତ୍ର ବିମାନ ଦେଇଥିଲେ। ଜାତିସଂଘ ବୈଠକରେ ଯୋଗ ଦେବା ପାଇଁ ଆମେରିକା ଯିବା ପୂର୍ବରୁ ଇମ୍ରାନ୍ ଖାନ୍ ସାଉଦି ଗସ୍ତରେ ଯାଇ ସେଠାରେ ପହଞ୍ଚିଥିଲେ, ଆଉ ସେଠାରେ ହିଁ ତାଙ୍କୁ ଏହି ବିମାନ ମିଳିଥିଲା। ହେଲେ ପାକିସ୍ତାନର ଚାଲବାଜି ସାଉଦି ପ୍ରିନ୍ସଙ୍କୁ ଖପା କରିଦେଇଥିଲା। ଆମେରିକା ଗସ୍ତ ଅବସରରେ ପାକିସ୍ତାନ ଇସଲାମିକ ଦେଶର ପ୍ରତିନିଧି ହେବାକୁ ଷଡ଼ଯନ୍ତ୍ର ରଚିଥିଲା। ତୁର୍କୀ ରାଷ୍ଟ୍ରପତି ଏବଂ ମାଲେସିଆ ପ୍ରଧାନମନ୍ତ୍ରୀଙ୍କଠାରୁ ନିଜ ସପକ୍ଷରେ ବୟାନ ନେଇଥିଲା। ଏହି ବୟାନର ଉଦ୍ଦେଶ୍ୟ ଥିଲା ପାକ୍କୁ ଇସଲାମିକ ଦେଶର ପ୍ରତିନିଧି ଭାବେ ଉପସ୍ଥାପିତ କରିବା। ପାକିସ୍ତାନର ପ୍ରତିନିଧି ହେବାର ଷଡ଼ଯନ୍ତ୍ରକୁ ନେଇ ସାଉଦି ପ୍ରିନ୍ସ ଖପା ହୋଇଥିଲେ। ସାଉଦି ପ୍ରିନ୍ସ ନିଜ ବିମାନ ତୁରନ୍ତ ଫେରାଇ ଆଣିବାକୁ ଆଦେଶ ଦେଇଥିଲେ। ତେବେ ପାକିସ୍ତାନ ସରକାରଙ୍କ ମୁଖପାତ୍ର ଖବରକାଗଜରେ ଏପରି ଦାବିକୁ ଖଣ୍ଡନ କରିଛନ୍ତି। ହେଲେ ପାକିସ୍ତାନ ଓ ସମଗ୍ର ବିଶ୍ୱରେ ଇମ୍ରାନ୍ ସରକାରର ଛବିକୁ ନଜରରେ ରଖି ଖବରକାଗଜର ଦାବିକୁ ଖଣ୍ଡନ କରାଯାଇପାରିବ ନାହିଁ, କାରଣ ଏହା ପୂର୍ବରୁ ଖବରକାଗଜ ପକ୍ଷରୁ ଅଲକାଏଦା ଆତଙ୍କବାଦୀଙ୍କ ପ୍ରଶିକ୍ଷଣ ନେଇ ଇମ୍ରାନ୍ ଖାନ୍ଙ୍କ ସ୍ୱୀକାରୋକ୍ତି, କାଶ୍ମୀର ଏବଂ ଇସଲାମୋଫୋବିଆ ମାମଲାରେ ବିଫଳତା ଉପରେ ବି ରିପୋର୍ଟ ପ୍ରକାଶ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।